ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି, ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ଏଇ ଯେଉଁ ନୟାଗଡ଼ ଇସ୍ୟୁ କଥା କହୁଛନ୍ତି, ଆଇ ଗିଭ୍ ଅ କ୍ରୋନୋଲୋଜିକାଲ ଡେଟ୍। ଘଟଣା ଘଟିଲା 14 ଜୁଲାଇ, ଡେଡ଼ ବଡ଼ି ମିଳିଲା 21 ଜୁଲାଇ। ସେ କେଉଁଠୁ ମିଳିଲା ନା ସେଇମାନଙ୍କ ଘର ପଛଆଡ଼ୁ ମିଳିଲା। ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି, 4 ମନ୍ଥସ୍ ଆଫ୍ ପାଷ୍ଟ, କାହାକୁ ପୋଲିସ ଜାଣିପାରିଲାନି, ସୁଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି, ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି, ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି, ଦେଇଥାଇପାରନ୍ତି। କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିଲେ ସେ କଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ।